ଚାଲୁନ ଆଜି ବନାବା ବିନା ବିରିର ଚକେଟ୍। ତ ସେଥିଲାଗି ନେଇଛେ ମୁଇଁ ଦେଖିପାରିଥିବେ ଇନେ ଅରୁଆ ଚାଉଲ ଗୋଟେ କପ୍, ଲାଇଟ୍ ବେଶୀ ପଡ଼ୁଛି ବୋଧେ ଜଣା ନାଇଁ ପଡ଼୍ବାର୍। ଆଉ ତା ସାଙ୍ଗେ ଇନେ ନେଇଛେ ଅଧା କପ୍ ଉଷୁନା ଚାଉଲ। ତ ଏଇ ଦୁଇଟାକେ ମିଶେଇ ଦେମା। ତ ଆପଣମାନେ ଯେତିକି ଅରୁଆ ଚାଉଲ ନେବେ ତାର ଅଧା ଉଷୁନା ଚାଉଲ ନେବେ। ଆଉ ସେନୁ ତ ଇନେ ବିରି ବିଲକୁଲ ନାଇଁ ଲାଗେ। ଯେତେବେଲେ ବି ଆପଣମାନେ ଚକେଲ ବନାବେ ଯଦି ବିରି ନାଇଁ ନା ବୋଲେ ଏନ୍ତା କରିବେ, ଗୋଟେ କପ୍ ଅରୁଆ ଚାଉଲ ନେବେ ଆଉ ତାର ଅଧା ଉଷୁନା ଚାଉଲ ନେବେ। ଆଉ ତାକେ ବତୁରେଇ ଦେବେ 7-8 ଘଣ୍ଟା। ତାପରେ ତାର ପେଷ୍ଟ ବନେଇକିରି ତାର ଚକେଲ ବନାବେ। ତ ଏନ୍ତାଥି ଯଦି ଆମେ ଅରୁଆ ଚାଉଲରେ ଉଷୁନା ଚାଉଲ ଅଧା ଦେମା ହେଲେ ଆମକେ ବିରି ଦରକାର ନାଇଁ ପଡ଼େ। ସେଥିଲାଗି ମୁଇଁ ନେ ଅରୁଆ ଚାଉଲ କପେ ଆଉ ତାର ଅଧା ନେଇଛେ ଏଇନେ ଉଷୁନା ଚାଉଲ। ତ ଚାଲନ୍ ତାକେ ଭଲସେ ଧୋଇକିରି ନେ 7-8 ଘଣ୍ଟା ଯାକେ ବତୁରେଇ ଦେମା। ତ ଇନେ ମୁଇଁ ଭଲସେ ଧୋଇ ଦେଇଛେ ଆଉ ତାକେ ପାଣି ଦେଇକିରି ଖେନ୍ ତାକେ ବତୁରବାର୍ ଲାଗି 7-8 ଘଣ୍ଟା ଇନେ ଛାଡ଼ି ଦେମା। ଆଉ ବତୁରିଲା ପରେ ତାର ବନାମା ପେଷ୍ଟ। ଦେଖୁନ୍ ଇନେ ଆମର୍ ଚାଉଲ ବତୁରେଇ ଯାଇଛେ। ତ ଚାଲୁନ୍ ତାକେ ପିସେଇ ଦେମା ତାର ଚିକନ୍ କିରି, ତାର ଗୋଟେ ସ୍ମୁଥ୍ ବେଟର୍ ବନେଇ ଦେମା। ଯେନ୍ତା ଆମର୍ ଚକେଟ୍ ମିଠା ପୁରା ବହୁତ ନରମ ହେବା ଆଉ ପତଲା ହେବା, ସେନ୍ତା ଗୋଟେ ତାର ପତଲା ବେଟର୍ ଗୋଟେ ବନେଇ ଦେମା ପିସେଇକି। ଚିକେନ୍ ସ୍ମୁଥ୍ ବେଟର୍ ବନେଇ ଦେମା ପିସେଇକିରି ତାର ଚାଲୁ ତାକେ ପିସେଇ ଦେମୁ ମିକ୍ସିରେ। ଏନେ ଆମକେ ଯେତିକି ପାଣି ଦରକାର ସେଇ ହିସାବରେ ଆପଣମାନେ ବି ଆପଣଙ୍କର ଚାଉଲ ହିସାବରେ ପାଣି ଦେଇଦେଇ ପୁରା ପତଳା କରି ପେଷେଇ ନେବେ। ଗୋଟେ ସ୍ମୁଥ୍ ବେଟର୍ ଦେଖିପାରୁଥିବେ ବହୁତ ଚିକନ୍ ହେଇଛେ। ଆପଣମାନେ ଏନ୍ତା ପୁରା ଚିକନ୍ କିରି ଗୋଟେ ସ୍ମୁଥ୍ ବେଟର୍ ବନାବେ ଯେମିତିକି ଆମର ଭଲ ପୁରା ପତଲା ଚକେଲ ହେଇପାର୍ବା। ତ ଇନେ ରେଡ଼ି ହେଇଗଲା ଆମର ଗୋଟେ ବେଟର୍ ଯେନ୍ଟାକି ଚକେଲ ବନାବାର୍ ଲାଗି ଇନେ ରେଡ଼ି ହେଇଯାଇଛେ। ତ ତାକେ ଗୋଟେ ଜାଗାରେ କାଢ଼ି ଦେଉ ଇନେ ଦେଖିପାରୁଥିବେ କେତେ ପୁରା ଚିକନ୍ ହେଇଯାଇଛେ, କେତେ ପଲିସ ହେଇଛେ। ଗୋଟେ ସ୍ମୁଥ୍ ବେଟର୍ ଇନେ ରେଡ଼ି ହେଇଯାଇଛେ ଆମର ଚକେଲ ବନାବାର୍ ଲାଗି। ତ ଆପଣମାନେ ବି ଏନ୍ତା ପୁରା ସ୍ମୁଥ୍ କିରି ଚିକେନ୍ କିରି ଗୋଟେ ବେଟର୍ ବନେଇ ଦେବେ ଯେମିତିରେ କି ଯେମିତି ଆମର ଚକେଲ ବହୁତ ଭଲ ହେବା, ପୁରା ପତଲା ହେବା ଆଉ ପୁରା ନରମ ହେବା। ତ ଇନେ ଆମର ରେଡ଼ି ହେଇଯାଇଛେ ଚକେଲ ବନାବାର୍ ଲାଗି ଆମର ବେଟର୍, ସ୍ମୁଥ୍ ବେଟର୍ ପୁରା ପାଲିସ୍ କିରି ଇନେ ମୁଇଁ ପେଷେଇ ଦେଇଛେ। ତ ଚାଲୁନ୍ ଆମେ ଆଖେନ୍ ଚକେଲ ବନାମା ଆଉ ଦେଖମା କେନ୍ତା ହେଉଛେ ଆମର ବିନା ବିରିର ଚକେଲ। ଚକେଲ ବନାମା ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ଏଖେନ୍ ଦେଇଦେବି ସ୍ୱାଦ ଅନୁସାରେ ନୁନ୍କେ ଦେଲା ପରେ ଇନେ ତାକେ ଭଲସେ ଇନେ ମିଶେଇ ଦେବି। ଯେନ୍ତା ନୁନ୍ ଆମର ସବୁଆଡ଼େ ଭଲସେ ମିଶିଯିବା ଆଉ ଟିକେ ଇନେ ବହଲ ଅଛେ ଦେଖିପାରୁଛନ୍, ସେଥିଲାଗି ମୁଁ ଟିକେ ପାଣି ଦେବି। ଆଉ ଟିକେ ପତଲା କରିବି ତାକେ ବେଶୀ ପତଲା ନେଇକି ବେଶୀ ମୋଟା ନେଇ ରଖୁ, ଯେନ୍ତା ଆମ ଚକେଲ ହେବା ସେ ହିସାବରେ ଆମେ କରିଦେମା। ତ ମୁଁ ଏତିକିରେ ଏତିକି ପତଲା ରଖିଛେ, ଆପଣମାନେ ଆପଣମାନଙ୍କ ହିସାବରେ ପତଲା ମୋଟା ରଖିପାରିବେ। ତ ଏଇନେ ଆମେ ଗ୍ୟାସ୍ ଚଲେଇକିରି ତାୱାକେ ଗରମ ହେବା ଲାଗି ଛାଡ଼ିଦେବି। ଆଉ ତା ଗରମ ହେଲା ପରେ ଆମେ ଇନେ ଦେଇଦେମା ତେଲ। ତ ତାୱା ଆମର ଇନେ ଗରମ ହେଇଛି, ଏଖାନେ ଆମେ ଦେଇଦେମା ତେଲ। ସବୁଆଡ଼େ ଲଗେଇଦେବା
ସବୁଆଡ଼େ ଲଗାଲା ପରେ ଇନେ ଆପଣ ମାନେ ଆପଣଙ୍କର ସାଇଜ ହିସାବରେ ଆପଣ ମାନେ କରିପାରିବେ ଛୋଟ ବଡ଼ ତ ଦେଲା ପରେ ତାକୁ କଭର କରିକିରି ସିଝା ଦେଇ ନେ ଛାଡ଼ିଦେବା ତ କଭର କରବାର ମୁଁ ଏଇନେ କିଛି ଟାଇମ୍ ହୋଇଯାଇଛେ ପିଠା ଆମର ତଲ ଖାଲି ସିଝି ଯାଇଛେ ଆଉ ଏଇନେ ଦେଖିପାରୁଥିବେ ଏଇନେ ଛାଡ଼ି ବି ଦେଇଦେଲାନ ତାକେ ଚାଲୁ ଏଇନେ ଉଲଟେଇ ଦେମା ମୋ ଚାଡ଼ୁ ବି ଆମର ପିଠା ସିଝି ହେଇଗଲା ତ ଦେଖିପାରିଲେ ବିନା ବିରିର ଆମର ଚକୁଳି ପିଠା କେତେ ପତଳା ହେଇଛେ ଆଉ ବହୁତ ଭଲ ଭାବେ ବି ଇନେ ଆମର ପିଠା ଉଲଟି ଗଲା ତ ଆପଣମାନେ ବି ଏନ୍ତା ବିନା ବିରିର ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଦେଇକି ଏନ୍ତା ପୁରା ସରୁ ଚକେଲ ବନେଇ ପାରିବେ ତ ଚାଲୁ ତାକେ କିଛି ଟାଇମ୍ ନେ ସେଠି ଭାଲେ ଆର ଖାଲି ଛାଡ଼ିଦେବ ତ ଆମ ପିଠା ଇନେ ରେଡ଼ି ହେଇଗଲା ତାକେ ଗୋଟେ ଜାଗାରେ କାଢ଼ିଦେବ ଆଉ ଆପଣମାନଙ୍କୁ ମୁଁ ଇନେ ଦେଖ ଦେଖିପାରୁଥିବେ କେତେ ବଢ଼ିଆ ଇନେ ଆମର ଚକୁଳି ହେଇଛି ତ ଏନ୍ତା କରିକିରି ଆମର ସବୁ ଇନେ ପିଠା ତାକୁ ଦେଇଦେଉ ସବୁ ପିଠା ଇନେ ବନେଇଦେଉ ସେକେଣ୍ଡ ପିଠା ବି ମୁଁ ଦେଇଦେଇଛେ ପାରୁଥିବେ ଇନେ ଆମର ରେଡ଼ି ହେଇଗଲା ଚକେଲ ବିନ୍ହା ବି ବିରିର ତ ଆପଣମାନଙ୍କେ ଦେଖଉଛେ ମୁଇଁ କେତେ ପତଳା ହେଇଛେ ପୁରା କେତେ ନରମ ଆଉ କେତେ ପତଳା ହେଇଛେ ଦେଖନ୍ ପୁରା ଯେନ୍ତା ପେପର ଲେଖି ହେଇଛେ ଆପଣମାନେ ବି ଥରେ ଏନ୍ତା ବିନା ବିରିର ଚକେଲ ବନେଇକିରି ଟ୍ରାଏ କରୁନ୍ ଆଉ କେନ୍ତା ଲାଗ୍ଲା ଆପଣମାନଙ୍କେ ମୋର ଆଜି ଚକେଲ ପିଠା ରେସିପିଟା ଆପଣମାନେ କମେଣ୍ଟରେ ବତାବେ ଆଉ ଯଦି ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍ ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ପ୍ରେସ୍ କରିଦେଲେ ଆଗକେ ସବୁ ଏନ୍ତା ରେସିପିର ନୋଟିଫିକେସନ୍ ଯିବା ରହୁଛେ ଦେଖା ଆମ ନେକ୍ସଟ ରେସିପିରେ ଥ୍ୟାଙ୍କ ୟୁ